ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାଂସଦ ମହେଶ ସାହୁ ବିରୋଧୀଙ୍କ ବିବାଦୀୟ କୁକୁର ଉପାଖ୍ୟାନ ସାଂସଦଙ୍କ ବୟାନକୁ କଂଗ୍ରେସ ଓ ବିଜେପିର ଦୃଢ ନିନ୍ଦା କଳା ପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ପ୍ରସଙ୍ଗରେ ସାଂସଦଙ୍କ ଏଭଳି ମତକୁ ତୀବ୍ର ବିରୋଧ କରାଯାଇଛି ଆମେ ଆମ କାମ କରିବା କୁକୁର ସେମିତି ଭୋକି ହେଉଥିବେ ବୋଲି ନିଜ ଭାଷଣରେ କହିଥିଲେ ସାଂସଦ ତେବେ ସାଂସଦଙ୍କ କହିଥିବା କଥାକୁ ଫେରାଇ ନେବାକୁ ଦାବି କରିଛନ୍ତି ବିରୋଧୀ ନଚେତ୍ ଆଗାମୀ ଦିନରେ ଏହାର କଡ଼ା ଜବାବ ଦିଆଯିବ ବୋଲି ଚେତାଇ ଦେଇଛନ୍ତି ବିରୋଧୀ ଜଣେ ବୋଲି ସମ୍ବୋଧନ କରିବା ଘଟଣାକୁ ମଧ୍ୟ ସମାଲୋଚନା କରିଛନ୍ତି ପୂର୍ବତନ ରୁଦ୍ର ନାରାୟଣ ପାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦିନ ଭୁଲ କାମ କରୁଛନ୍ତି ସେଦିନ ଆପଣମାନେ କଳା ପତାକା ଦେଖାନ୍ତୁ ଅଣ୍ଡା ମାଡ କରନ୍ତୁ ସେଥିରେ ଆମେ ଆଣନ୍ତୁ କିନ୍ତୁ ଦଳର ନେତା ଆମକୁ କହିଛନ୍ତି ଯିଏ ଯେତେ ଯାହା କଲେ ମଧ୍ୟ ସେଇଭଳି କୁକୁର କେତେ ଭୋକି ହଉଥିବେ ଆମେ କାର୍ଯ୍ୟକ୍ରମ କରି ଚାଲୁଥିବା ଏବଂ ଦେଶର ବିକାଶ କରିବା ପାଇଁ କାରଣ ସାଢେ ଚାରି କୋଟି ଲୋକଙ୍କ ଭିତରେ କୋଜି ଫୁଜି କେତେକ ପରସେଣ୍ଟ ଲୋକଙ୍କୁ ଛାଡି ଦେଲା ପରେ ଆଉ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ